ହିମ୍ରା ପଞ୍ଚାୟତ ସମେତ ଆଖପାଖର ବାସିନ୍ଦାମାନଙ୍କର ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏକ ଇଞ୍ଚ ବି ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ। ଯଦି ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଆମଠୁ ଜମି ଜବରଦଖଲ କରିନେଇ ଆଇଡିସିଓକୁ ଦେଲେ, ତେବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛନ୍ତି ପଣ୍ଡରୀ ପଥର, ହିମ୍ରା ଓ ବେହେରାପାଲି ସମେତ ଆଖପାଖର ଅଞ୍ଚଳର ବାସିନ୍ଦା। ଝାରସୁଗୁଡ଼ାରେ ତୁହାକୁ ତୁହା ଶିଳ୍ପ କାରଖାନା ନିର୍ମାଣ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ବସତି ସ୍ଥାପନ ହୋଇଥିବା ଅଞ୍ଚଳରେ, ଯେଉଁଠି ଲୋକେ ଚାଷ କାମ କରି ପେଟ ପୋଷୁଛନ୍ତି, ସେଭଳି ଉର୍ବର ଜମିକୁ କମ୍ପାନୀ ହାତରେ ଟେକି ଦେବାକୁ ବସିଛନ୍ତି। ଏହିଭଳି ଭାବେ ଆଜି ହିମ୍ରା ପଞ୍ଚାୟତର ବିଭିନ୍ନ ଗ୍ରାମ ଓ ଆଖପାଖର ଉର୍ବର ଭୂମିକୁ ଜିଲ୍ଲା ପ୍ରଶାସନ ଆଇଡିସିଓ କମ୍ପାନୀକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ବାହାରିଥିବା ନୋଟିସରେ 15 ଦିନ ଭିତରେ ଯାହାର ଯେକୌଣସି ଅସୁବିଧା ରହିଛି, ତାକୁ ଜଣାଇବାକୁ ଜିଲ୍ଲା ପ୍ରଶାସନ ନୋଟିସ୍ ଜାରି କରିଥିବା ବେଳେ, ଏହି ପରିପ୍ରେକ୍ଷୀରେ ଆଜି ହିମ୍ରା ପଞ୍ଚାୟତ ସମେତ ଆଖପାଖର ବାସିନ୍ଦାମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଆମେ ଏକ ଇଞ୍ଚ ବି ଜମି ଅଧିଗ୍ରହଣ କରିବାକୁ ଦେବୁ ନାହିଁ ଏବଂ ଯଦି ଆମ ସହିତ ଜୋର ଜବରଦସ୍ତି କରାଯାଏ, ତେବେ ନିଶ୍ଚିତ ଭାବେ ଆନ୍ଦୋଳନ ଜୋର ଧରିବ ଏବଂ ରାଜରାସ୍ତାକୁ ଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। ଆପଣଙ୍କ ପରିଚୟଟା? ରାଜକୁମାର ବୁଢ଼ା, ଏକ୍ସ ସରପଞ୍ଚ, ଜମରା ଗ୍ରାମ ପଞ୍ଚାୟତ। ସମସ୍ୟା ବୋଲେ ଏବେ ଆମେ ଆମର ଏରିଆ, ଆମର ଜାଗା ଗୁଡ଼ିକ ଏ କମ୍ପାନୀକେ ଦେବାର୍ ଲାଗି ଆଡ଼ମିନିଷ୍ଟ୍ରେସନଟା ବହୁତ ଉତାବଲା ହେଉଛି। ତ ତାର ବିରୋଧ କରବାର ଲାଗି ଆମେ ଆଇଥିଲୁ ଯେ ଆମର ଏରିଆରେ ଆମେ ଜାଗା ଭୁଇଁ ଗୋଟେ ଛାଡ଼ୁନି କେନ୍ସି ହିସାବରେ ବି। ନାନା ପ୍ରକାର କମ୍ପାନୀ ଆସିଛନ୍ତି। ଆମେ ନାଇଁ, ରୁଙ୍ଗଟା ହଉ, ଯେ ବି ହଉ, କିଏ ହେଉଛି ସେ, କିନ୍ତୁ ଆମେ ଆମର ଯେଉଁ ସର୍ବେ ସର୍ବା ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟର ଏ କଲେକ୍ଟର ମା, ତାଙ୍କୁ ଆମର ଗ୍ରିଭାନ୍ସଟା ଜଣେଇ ଆସିଥିଲୁ। ଆଉ ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଏରିଆରେ ଆମେ ଗୋଟେ ଇଞ୍ଚ ବି ଜାଗା ନି ଛାଡ଼ୁ। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହଉ ୟା ପ୍ରାଇଭେଟ୍ ଲ୍ୟାଣ୍ଡ ହଉ, ଆମେ ଯେଉଁମାନଙ୍କର ଜମି ଅନର୍ ମାନେ ଅଛନ୍ତି, ତାଙ୍କର ବି ଗୋଡ଼ ଧରୁଛୁ ଯେ ଭାଇ, ଜାଗା ଭୁଇଁ ଦିଅନି। ଆଗାମୀ ଜାଗା ଭୁଇଁ ଦେଲେ ଆଗାମୀ ଦିନଟା ଇଆଡ଼ଟା ସେ ହିରୋସୀମା ନାଗାସାକି ମିତାର ହେଇଯିବା। ଜମରାର ଅଛନ୍ତି, ସିଙ୍ଗାବଗା, ପଣ୍ଡରୀ ପଥର, ହିରମା, ସବୁ ପ୍ରତ୍ୟେକ ଗାଁରୁ ଆସିଛନ୍ତି। ବେହେରା, ପାଲି, ପୁଲା, ସବୁ କୁକୁରଜଙ୍ଗା। ନାଇଁ, ଜମି ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ ତ ବିରୋଧ କରବାର ଯେ ଆମେ ଜମି ଦେବୁନି, ଆମ ଏରିଆରୁ ଗୋଟେ ଇଞ୍ଚ ବି ଜାଗା ଦେବୁନି। ପ୍ରଭାତ କୁମାର ଉପାଧ୍ୟାୟ, ମୁଇଁ ସିଙ୍ଗାବଗାର ବାସିନ୍ଦା ଅଛେ। ଏ ରୁଙ୍ଗଟାବାଲା ଯେଉଁ ଜମି ଅଧିଗ୍ରହଣ କରବାର୍କେ ଚାହୁଛେ, ତାର ଆମେ ପୁରା ବିରୋଧ କରୁଛୁଁ। ଆଉ ତାକେ ଗୋଟେ ଇଞ୍ଚ ବି ଜମିନ ଦିଆ ନି ଯାଏ, ଚାହେ ତାର ଲାଗି କିଛି ବି ହେଲେ ଲଢ଼େଇ ଯେତେ ଦୂର ପର୍ଯ୍ୟନ୍ତ ହେବା ଲଢ଼ମୁ ଆମେ। ଆମେ ତାଙ୍କୁ କଲେକ୍ଟର ମହାଶୟକୁ ଭେଟିକରି କହିଲୁ ଯେ ଆମର ଏଇଟା ତାଙ୍କୁ ଦାବିପତ୍ର ବି ଦେଇଛୁଁ। ଆଉ ତାଙ୍କୁ କହିଲୁ ଯେ ଏମିତି ଏମିତି ରୁଙ୍ଗଟାବାଲା ନୋଟିସ୍ ଦେଇଛି ଜମିନ ଅଧିଗ୍ରହଣ ପାଇଁ, ଆଉ ଏହାକୁ ଆମେ ବିରୋଧ କରୁଛୁଁ, ଆଉ ଆମେ ତାଙ୍କୁ ଜମିନ ଦେମୁନି ବୋଲି ତାଙ୍କୁ ଗ୍ରିଭାନ୍ସ ଦେଲୁ। ଆଗାମୀ ଦିନରେ ପଦକ୍ଷେପ, ରାସ୍ତାରେ ଲଢ଼େଇ ହେବ, ଆନ୍ଦୋଳନ ହେବ।